ରାଜ୍ୟରେ ଅସୁରକ୍ଷିତ ସାମ୍ବାଦିକ ନୀତି ସାମ୍ବାଦିକମାନଙ୍କ ଉପରେ ହେଉଛି ଆକ୍ରମଣ ତେବେ ସବୁ ଦେଖିବି ଚୁପ୍ ବସିଛନ୍ତି ରାଜ୍ୟ ସରକାର ତେବେ ବାଲେଶ୍ୱର ଜିଲ୍ଲାର ବାହାନଗା ବିଡ଼ିଓ ଦୁଇ ଦିନ ତଳେ ଜଣେ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବାକୁ ନେଇ ତେବେ ସମଗ୍ର ରାଜ୍ୟରେ ଏକ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି ତେବେ ଆମେ ଆଜି ଅଛୁ କଟକ ଜିଲ୍ଲାର ନିଆଳି ଅଞ୍ଚଳର କିଛି ସାମ୍ବାଦିକ ବନ୍ଧୁମାନଙ୍କ ପାଖରେ କ'ଣ ରହୁଛି ସେମାନଙ୍କ ପ୍ରାଥମିକ ପ୍ରତିକ୍ରିୟା ଆସନ୍ତୁ ଶୁଣିବା ଆଜ୍ଞା ଆପଣ କ'ଣ କହିବେ ସାମ୍ବାଦିକଙ୍କ ଉପରେ ଆମ ରାଜ୍ୟରେ ବାରମ୍ବାର ଆକ୍ରମଣ ହେଉଛି ଏ ଘଟଣାକୁ ଆପଣ କିପରି ଦେଖୁଛନ୍ତି ଏହା ଏକ ନିନ୍ଦନୀୟ ଘଟଣା ଯେଉଁମାନେ ସାମ୍ବାଦିକତା ବୃତ୍ତିକୁ ଆଦର ନେଇଛନ୍ତି ସେମାନେ ସମାଜର କାମ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ସବୁବେଳେ ସଚେତନ ତ ସେଥିପାଇଁ ବିଭିନ୍ନ ଲୋକଙ୍କର ସମସ୍ୟା ସମ୍ପର୍କରେ ଯେତେବେଳେ ଖବର ପ୍ରସାରଣ କରୁଛନ୍ତି ସେତେବେଳେ କିଛି ଲୋକଙ୍କର କ୍ଷତି ପହଞ୍ଚୁଛି ତାହାକୁ ନେଇ ସେମାନେ ବିଭିନ୍ନ ସମୟରେ ସାଧାରଣ ଲୋକଙ୍କ ହିତକୁ ଦୃଷ୍ଟିରେ ନ ରଖି ସେମାନେ ଖବର ପ୍ରକାଶ କରୁଥିବା ବା ଖବର ପ୍ରସାରଣ କରୁଥିବା ମିଡ଼ିଆ କର୍ମୀଙ୍କ ଉପରେ ସେମାନେ ଆକ୍ରମଣ କରୁଛନ୍ତି ତ ଏଥିପାଇଁ ବର୍ତ୍ତମାନ ଆମେ ଯେଉଁ ପଦକ୍ଷେପ ନେଉଛୁ ଥାନାକୁ ଯାଉଛୁ ଯେଉଁଥିପାଇଁ କି କେସ୍ ହେଉଛି କିନ୍ତୁ ତାହା ଲିଙ୍ଗରିଂ ହେଉଛି ଯାହାଫଳରେ କି ନ୍ୟାୟ ପାଇବା ପାଇଁ ବହୁତ ଦୀର୍ଘ ସମୟ ଲାଗିଯାଉଛି ଏମିତି ବିଭିନ୍ନ କମିଶନ ଆଜିକାଲି ଗଠନ ହେଉଛି ତେଣୁ ଯଦି କମିଶନ ଯଦି ମିଡ଼ିଆମାନଙ୍କ ପାଇଁ ସ୍ୱତନ୍ତ୍ର ମିଡ଼ିଆ କର୍ମୀମାନଙ୍କ ପାଇଁ ସ୍ୱତନ୍ତ୍ର କମିଶନ ଗଠନ କରାଯାଆନ୍ତା ତାହେଲେ ନ୍ୟାୟ ତୁରନ୍ତ ପାଆନ୍ତେ ଆଉ ଏଥିପାଇଁ ଆମ ଏସ୍ସିୟୁଜି ପକ୍ଷରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି ସାରା ଜିଲ୍ଲାରେ ଆଜି ଆମ ସଂଗଠନ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଉଛି କମିଶନ ଗଠନ ପାଇଁ ମିଡ଼ିଆ କମିଶନ ଗଠନ ପାଇଁ ତ ଏଥିପ୍ରତି ସରକାର ନିଶ୍ଚିନ୍ତ ଯତ୍ନବାନ ହେବେ ବୋଲି ଆମେ ଦାବି କରୁଛୁ ଆପଣଙ୍କର ପ୍ରତିକ୍ରିୟା କ'ଣ କହିବେ ମୁଁ ଚାହୁଁଛି ଯେ ଯେଉଁ ମିଡ଼ିଆ କମିଶନ କଥା ଆମେ ଦାବି ଉଠାଇଛୁ ତାକୁ ସରକାର ଗ୍ରହଣ କରନ୍ତୁ ଆଦ୍ୱାରା ସାମ୍ବାଦିକ ସୁରକ୍ଷା ହେବା ସହିତ ସାମ୍ବାଦିକ ବୃତ୍ତି ବି ସୁରକ୍ଷିତ ରହିବ ସାମ୍ବାଦିକ ବୃତ୍ତିକୁ ସୁରକ୍ଷିତ କରାଯାଇପାରିବ ଆଉ କ'ଣ ନୂଆ ଜିନିଷ କଲେ ସାମ୍ବାଦିକମାନଙ୍କୁ ଅଧିକ ସୁରକ୍ଷିତ କରିବ ମେନ୍ ପ୍ରଥମ କଥା ହେଉଛି ୟୁନିଟ୍ ରହିବା ଦରକାର କାରଣ ବିଭିନ୍ନ ସଂଘ ସାମ୍ବାଦିକଙ୍କର ରହୁଛି ଯାହାଦ୍ୱାରା କି ଗୋଟେ ସଂଘ ଯଦି ଗୋଟେ କଥା ଉଠାଉଛି ଆଉ ଅନ୍ୟ ସଂଘମାନେ ନୀରବ ରହିଯାଉଛି ସମସ୍ତେ ଏକଜୁଟ ହେବାର ସମୟ ଆସିଛି ଏବଂ ସାମ୍ବାଦିକମାନେ ଏକଜୁଟ ହେବା ଦରକାର ବର୍ତ୍ତମାନ ଗୋଟେ ନୂଆ ଜିନିଷ ଆସିଛି ଦେଖୁଛି ଆମେ ସାମ୍ନାକୁ ସାମ୍ବାଦିକ ହିଁ ସାମ୍ବାଦିକର ଶତ୍ରୁ ହୋଇଛି ଯେଉଁଟା ଗୋଟେ ମାନେ ଓଡ଼ିଶାରେ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି ତେଣୁ ଏଇଟା କଦାପି ଗ୍ରହଣୀୟ ନୁହେଁ ଜଣେ ସାମ୍ବାଦିକ ବନ୍ଧୁ କୁ ଯେତେବେଳେ ଆକ୍ରମଣ କରାହେଉଛି ଅନ୍ୟ ସାମ୍ବାଦିକ ବନ୍ଧୁମାନେ ଏକାଠି ହେଇ ବିଭିନ୍ନ ଯେଉଁ ସଂଗଠନ ହେଇଥାଉ ସମସ୍ତେ ଏକାଠି ହେଇ ତାର ପ୍ରତିବାଦ କରିବା ଉଚିତ କିନ୍ତୁ ଆମେ ଦେଖୁଛୁ କ'ଣ ଆମ ଭିତରେ ବିଭାଜିତ ହୋଇ କିଛି ଯଦି ବିରୋଧ କରୁଛନ୍ତି କିଛି ସମର୍ଥନ କରୁଛନ୍ତି ସେ ମନବୃତ୍ତି ମନକୁ ପରିହାର କରିବାକୁ ପଡ଼ିବ ସାମ୍ବାଦିକ ସମାଜ ଗୋଟାଏ ବୋଲି ଭାବିବାକୁ ପଡ଼ିବ ନ୍ୟାୟ ଅଛି ଆମେ ସାମ୍ବାଦିକ ସମସ୍ତେ ଏକାଠି ହେଇ ଆମ ଭାଇକୁ ଲଢ଼ିବା ଏଇଟା ଯେଉଁଦିନ ଆମ ମନ ଭିତରେ ଆସିବ ପୁରୁଣା ଜିନିଷ ତ ଆମ ମନ ଭିତରେ ପୁଣି ପଳେଇ ଆସିବ ସେତେବେଳେ ଦେଖିବେ କେହି ବି ସାହସ କରିବେନି ଗୋଟେ ସାମ୍ବାଦିକ ଉପରେ ଆଙ୍ଗୁଠି ଉଠିବାକୁ ନିଶ୍ଚିତ ଭାବରେ ପ୍ରତିକ୍ରିୟା ଦେଖୁଥିଲେ ଯେଉଁମାନେ ବି ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକ ଅଛନ୍ତି ସେମାନଙ୍କ ଭିତରେ ଗୋଟେ ସଂଗଠନ ରହିବାର ଅଛି ବା ସେମାନେ ଏକଜୁଟ ହେବାର ଅଛି ଆମେ ଆଉ କିଛି ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ସାମ୍ବାଦିକଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି କେଉଁ ନା କେଉଁଠି ଆପଣ କେମିତି ଦେଖୁଛନ୍ତି ଘଟଣା ଉଚିତ ନିଶ୍ଚିତ ରାଜ୍ୟ ସରକାର ନିଶ୍ଚିତ ଭାବରେ ଫେଲ୍ ମାରିଛନ୍ତି ବର୍ତ୍ତମାନ ଗଣମାଧ୍ୟମ ପ୍ରତିନିଧି ବା ଚତୁର୍ଥ ସ୍ତମ୍ଭ ବର୍ତ୍ତମାନ ବିପଦରେ ସମାଜରେ ଯେଉଁ ମାନେ କୁଚକ୍ରି ଯେଉଁମାନେ ରହୁଛନ୍ତି ମାଫିଆ ଏବଂ ଯେଉଁମାନେ କ୍ରିମିନାଲ ଏମାନେ ଯାହା ସବୁ କରୁଛନ୍ତି ଚତୁର୍ଥ ସ୍ତମ୍ଭ ଆଜି ବା ମିଡ଼ିଆମାନେ ତାକୁ ଯେତେବେଳେ ଲେଖୁଛନ୍ତି ବା ଗଣମାଧ୍ୟମ ମାନେ ଟିଭିରେ ଦେଖାଉଛନ୍ତି ତାପରେ ତାଙ୍କର ଗୋଟେ ପ୍ରତିକ୍ରିୟା ବାହାରୁଛି ସେମାନେ ସାଙ୍ଗେ ସାଙ୍ଗେ ସେମାନେ ଗଣମାଧ୍ୟମ ପ୍ରତିନିଧି ଉପରେ ଆଟାକ୍ କରୁଛନ୍ତି ତେଣୁ ବର୍ତ୍ତମାନ ସେମାନେ ବିପଦରେ ଅଛନ୍ତି ତେଣୁ ଏହା ପାଇଁ ନିଶ୍ଚିତ ଭାବରେ ଆମର ସୁରକ୍ଷା ନିଶ୍ଚିତ ଦରକାର ଏବଂ ସୁରକ୍ଷାଟାକୁ ବର୍ତ୍ତମାନ ଗୋଟେ ସମୟ ଆସିଛି ସବୁ ସାମ୍ବାଦିକମାନେ ଏକାଠି ହେବା ଦରକାର ଏବଂ ଏ କଥାକୁ ରାଜ୍ୟ ସରକାର ଦୃଢ଼ତାର ସହ ବିଚାର କରି ସେମାନଙ୍କ ପାଇଁ ଗୋଟେ କମିଶନ ମିଡ଼ିଆ କମିଶନ ଗଠନ କରନ୍ତୁ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେଲେ ସମାଜ ନିଶ୍ଚିତ ଭାବରେ କଳଙ୍କମୁକ୍ତ ଏବଂ କ୍ରିମିନାଲ ମୁକ୍ତ ହୋଇପାରିବ ଏବଂ ସମସ୍ତେ ସୁରକ୍ଷିତ ଅବସ୍ଥା ରହିପାରିବେ ଏଇଟା ମୋର ହେଉଛି ଦାବି ଆଜିର ଦାବି ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଅର୍ଥାତ୍ ଲୋକମାନଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଏ ହେଉଛି ଏକ ମାଧ୍ୟମ ତେବେ ଦୁଇ ଦିନ ତଳେ ବାଲେଶ୍ୱର ଜିଲ୍ଲାର ବାହାରଗା ବିଡ଼ିଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ସହିତ ତାଙ୍କ ଫୋନ୍କୁ ମଧ୍ୟ ଛଡ଼ାଇ ନେଇଯାଇଛନ୍ତି ତେବେ ଏହାକୁ ନେଇ ସମଗ୍ର ରାଜ୍ୟରେ ଏକ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି ତେବେ ଆପଣ ଆଜି ସାମ୍ବାଦିକମାନଙ୍କ କଥା ଶୁଣୁଥିଲେ ସେମାନଙ୍କର କହିବାର କଥା ହେଉଛି ଯେ ରାଜ୍ୟ ସରକାର ଏଠାରେ ଅନ୍ଧ ଦ୍ରୁତରାଷ୍ଟ୍ର ସାଜିଛନ୍ତି ଏବଂ ସବୁ ଦେଖିବି ଚୁପ୍ ବସିଛନ୍ତି ରାଜ୍ୟ ସରକାର ତେବେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କଲେ ସାମ୍ବାଦିକମାନଙ୍କୁ ସୁରକ୍ଷା ହୋଇପାରିବ କଟକ ଜିଲ୍ଲା ନିଆଳିରୁ ଦେବବ୍ରତ ରାୟ